ପରିବାରକୁ ଖୁସିରେ ରଖିବି। ମୋ ପିଲା ଛୁଆଙ୍କ ପେଟ ଖାଲି ରହିବନି। ମୋ ସ୍ତ୍ରୀ ବି ଭଲ ଦାମିକା ଶାଢ଼ୀ ପିନ୍ଧିବ। ପିଲାମାନେ ମୋର ଭଲ ସ୍କୁଲରେ ପଢ଼ିବେ। ମୋ ସମାଜରେ ମୁଣ୍ଡ ଟେକି ଚାଲିବି। ମୋତେ ପଛେ ଯେତେ କଷ୍ଟ ପଡ଼ୁ, ପରିବାରଠୁ ଦୂରରେ ରୁହେ, କିନ୍ତୁ ମୋ ପରିବାରକୁ ଖୁସିରେ ରଖିବି। ମନରେ କିଛି ଏମିତି ଆଶା ନେଇ ଦାଦନ ଖଟିବାକୁ ଯାଏ ଘରର ପୁଅଟିଏ, ସ୍ୱାମୀଟିଏ, ବାପାଟିଏ। ହେଲେ ଦାଦନର ସେ ଦୁର୍ଦ୍ଦଶା ଶୁଣିଲେ ଛାତି ଥରି ଉଠିବ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୁରୁମ୍ପୁରୀ ପଞ୍ଚାୟତର କୁଶଦହନା ଗାଁ ଓ ବିଶୋଦା ପଞ୍ଚାୟତର ସରଦାପୁର ଗାଁର ଇଏ ସେହି ଦୁଇ ପରିବାରର କାହାଣୀ। ଆଖିରେ ଲୁହ, ମନରେ ବେଦନା। ମନକୁ ଯେତେ ବୁଝେଇଲେ ବି ଏ ଅବୁଝା ମନଟା ବୁଝୁନି, କେମିତି ବା ବୁଝିବ। ବାପା ଆସିନାହାନ୍ତି, ବାପା ଯାଇଛନ୍ତି ଦାଦନ ଖଟି। ଧାରଧାର ଲୁହ ଗଳି ପଡ଼ୁଛି, ଆଉ ଏ ନିରୀହ ଆଖିରେ ବାଟ ଚାହିଁ ବସିଛନ୍ତି ଏମାନେ। ବାପା କେବେ ଆସିବେ? ବାପା ଫେରି ଆସିବେ ଆଉ ଆମେ ଖୁସିରେ ରହିବୁ। ଏମିତି ଅସୁମାରି ସ୍ୱପ୍ନ ନେଇ ଘର ବାହାରେ ବାହୁନି ବାହୁନି କାନ୍ଦୁଛି ଝିଅ, କାରଣ ବାପା ଦାନା ପାଇଁ ଦାଦନ ଯାଇ ନିଖୋଜ ହୋଇଛନ୍ତି। ଗାଁରେ ସ୍ତ୍ରୀ ଝରମଣି, ପୁଅ ରୋହିତ ଏବଂ ଝିଅ ସସ୍ମିତାକୁ ଧରି ତେଲ ଲୁଣର ସଂସାର କରୁଥିଲେ ନିଖୋଜ ଶ୍ରମିକ ଭୋଳା ମଲ୍ଲିକ। ପେଟ ପାଟଣା ପାଇଁ ଗତବର୍ଷ ହାଇଦ୍ରାବାଦର ମିର୍ଚେଳ ଅଞ୍ଚଳକୁ ଇଟା ଗଢ଼ିବା ପାଇଁ ଯାଇଥିଲେ। ଚାରି ମାସ ହେଲା ପରେ ଦିନେ ସକାଳୁ ହଠାତ୍ କୁଆଡ଼େ ଗଲେ ଆଉ ପତା ମିଳିଲାନି। ଆଜି ଯାଏ ନିଖୋଜ ଶ୍ରମିକ ଭୋଳା ମଲ୍ଲିକର ଖୋଜ ଖବର ନାହିଁ। ଆମର ପେଟ ନେଇ ଚଲ୍ଲାକେ ଦେଶେ ନା ଆମେ ଦେଶ ଗନୁ, ଦେଶ ଗଲାକେ ପନ୍ଦର ଦିନ କମେଇଥିନୁ ନା ଆର୍ ମୋର ଲୋକେ ଗ୍ୟାପ୍ କରିଦେଲେ, ଗ୍ୟାପ୍ କରିଦେଲେ ଯେ ମୋର ଲୋକ କେନେ ଗଲା ଆନ ବୋଲିକରି କହିଲାକେ ତୋର ଲୋକ ହେ ଜାଗା ନେ ଅଛେ, ହେ ଜାଗା ନା ଅଛେ, ଏବାନା ବୋଲି ସେଟ୍ କହିଲା। ହେ ଲକୁନ୍ଲେ ନେଇ ଆନ୍ଲା ନା, ନେଇ ଆନ୍ଲାକେ ମୁଇଁ କାନ୍ଦି ବୋବି ମଲାକେ ନେକେ। ହେ ଲକୁନ୍ ମଗି ଘର ଭାଗିଏନି, ଘର ଭାଗି ଆଲାକେ ନେକେ ଇ ଲକେନେ ଥାନା ପୁଲିସ ସବୁ ଏତିକି ବି ଯାଇଥିନି କଲେକ୍ଟର ଅଫିସ, ସେତି ବି କିଛି ଶୁଣେନି କରୁଛେ ଯେ ମୋର ବାଲ ବାଚ୍ଚା ଦୁଇଟାକେ କେନ୍ତା କରି ମୁଇଁ ପୋଷିବି ଆର ଖେବି ଆର ଥିବି। ଠିକ ସେମିତି ନିଖୋଜ ଶ୍ରମିକ ବୈଦ୍ୟନାଥଙ୍କ ଅବସ୍ଥା। ବାପା ଯାଇଛନ୍ତି ବାହାରକୁ, ତମ ପାଇଁ ଖେଳଣା ଆଣିବେ, ଘରେ ସମସ୍ତେ ଖୁସିରେ ରହିବ। ଏହିଭଳି ଛୁଆ ପିଲାଙ୍କୁ ସ୍ୱପ୍ନ ଦେଖାଇ ମା ବୁଝେଇକି ରଖିଛି। ଆମେ ଉତ୍ତରପ୍ରଦେଶ ଯାଇଥିଲୁ ଇଟ୍ ବନାଇବା ଲାଗି, ଯେ ମୋର ପତି ସୁଜି ଦେବା ଲାଗି ଯାଇସାରିଲେ ଯେ ୱାପସ୍ ନେଇ ଆସବାର, ଯେ ବହୁତ ଇନ ତକଲିଫ ଥ୍ରୁ ଅଛୁ ଆମେ। ସେ ଘୁମିଗଲା, ସେ ଆଭି ସାତ ମହିନା ହୋଇଗଲା, ତାର ପତା ନଇନ, ଆମକେ ବହୁତ ତକଲିଫ ଅଛେ ଆଜ୍ଞା। ଶିଳ୍ପବିହୀନ ଏହି ଜିଲ୍ଲାରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଲୋକ ଦାନା ପାଇଁ ଦାଦନ ଯାଇଥାନ୍ତି। କେତେବେଳେ ମାଲିକର ଅତ୍ୟାଚାର ତ କେତେବେଳେ ଦାଦନ ଦଲାଲମାନଙ୍କର, ଏମିତିକି ଅପହରଣ କରିନେଉଥିବା ମଧ୍ୟ ଅଭିଯୋଗ ହୁଏ। ଦାଦନ ଯନ୍ତ୍ରଣାରେ ଜର୍ଜରିତ ପୁରା ନୂଆପଡ଼ା ଜିଲ୍ଲା। ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଯାଇ ପେଟ ପାଇଁ ଖଟି ଅତ୍ୟାଚାର ଶିକାର ହୁଅନ୍ତି ଏମାନେ। ତଥ୍ୟ ଅନୁସାରେ 2019 14,301 ଜଣ ଶ୍ରମିକ ବାହାର ରାଜ୍ୟକୁ ଯାଇଥିବା ବେଳେ 2020 7,164 ଜଣ ଯାଇଛନ୍ତି। ସେହିପରି 2021 2,130 ଜଣ ଯାଇଥିବା ବେଳେ ଚଳିତ ବର୍ଷ ପଞ୍ଜୀକରଣର କୌଣସି ସୂଚନା ଆସିନଥିବା କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ରବୀନ୍ଦ୍ର ପାର୍ଲା। ଅନ୍ୟପଟେ ନିଖୋଜ ଶ୍ରମିକ ଭୋଳା ମଲ୍ଲିକଙ୍କ ସମ୍ପର୍କରେ ପଚାରିବାରୁ ଆମ ପାଖରେ କୌଣସି ସୂଚନା ନାହିଁ, ଆମକୁ ଲେଖି ଜଣାଇଲେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବୁ ବୋଲି ସେ କହିଛନ୍ତି। ନାଇଁ, ସେ ଜିନିଷ ଆମ ନଜରକୁ ତ ଏ ଯାଏଁ ଆସିନି, ଆମ ପାଖକୁ ଆସିଲେ ଆମେ ସେ ଇଣ୍ଟରଷ୍ଟେଟ୍ ମାଇଗ୍ରାଣ୍ଟ ଡକ୍ୟୁମେଣ୍ଟ ଆକ୍ଟରେ କିଛି ରିଫଣ୍ଡ କରିବାର ସେମିତି କିଛି ନିୟମ ନାହିଁ। ISMW ଆକ୍ଟରେ ସେ ପଇସା ରିଫଣ୍ଡ କରିବାର ସେମିତି ଆକ୍ଟରେ ସେମିତି ପ୍ରୋଭିଜନ କିଛି ନାହିଁ। ସେଇଟା ବି FIR ଦେବା କଥା, ସେମାନେ ପୋଲିସ ଷ୍ଟେସନରେ FIR ଦେଇଦେବା କଥା। ଆମ ତରଫକୁ ଆମକୁ ଯଦି କମ୍ପ୍ଲେନ୍ ଆସିଲେ ଆମେ ସେଇଟା ଇନକ୍ୱାରି କରିବୁ, ଦେଖିବୁ। ଏଠି ପ୍ରଶ୍ନ ଉଠୁଛି,
नुआपड़ा जिला भाई दादन प्रवण जिले में अनेक योजना कर लोकों सामिल करुवा डिंडीम पिटुवा बेले आउ के दिन ये लोके दाना दादन खटवाक जी एम भाग्य कौन खुशी ना एम जीवनशैली केधुर सदरूपा सामंतरायों रिपोर्ट।